କଥା ହେଉଛି ଗୋଟେ ଭଦ୍ର ବ୍ୟକ୍ତି ଜଣେ ଆମ ଇଣ୍ଡଷ୍ଟ୍ରିର ମଧ୍ୟ ଯଦି ସେଇ ଭିଡ଼ିଓଟି ଦେଖିବେ ତାହେଲେ ଜାଣିପାରିବେ ସିଏ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଭଦ୍ର ବ୍ୟକ୍ତି ସିଏ ଅନ୍ୟ ସିନେମାରେ ଆକ୍ଟିଂ ମଧ୍ୟ କରନ୍ତି ଅନ୍ୟ ସମସ୍ତଙ୍କ ପ୍ରିମିୟର ଶୋ ଆଟେଣ୍ଡ କରନ୍ତି ନିଜେ ପର୍ସନାଲି ଆସିକି ଆମକୁ କଂଗ୍ରାଚୁଲେଟ୍ କରନ୍ତି ଭଲ ରିଭ୍ୟୁ ସେୟାର କରନ୍ତି ସେ ଭଦ୍ର ଜଣକ ମେସେଜ କରିଛନ୍ତି ଗୋଟେ ସେ ଭାଇରାଲ ଭିଡ଼ିଓ ତଳେ କି ଯଦି ମୁଁ ରେଷ୍ଟୁରାଣ୍ଟ ଖୋଲିବି ଏବଂ ରେଷ୍ଟୁରାଣ୍ଟରେ ମୁଁ ଭଲ ଖାଇବା କରିକି ଦେଇପାରିବିନି ତାହେଲେ ମୁଁ ଲୋକଙ୍କୁ ଫୋର୍ସ କରିପାରିବିନି କି ସେମାନେ ଆସିକି ମୋ ସିନେମା ଦେଖନ୍ତୁ ବଟ୍ ସେଇ ଭଦ୍ର ବ୍ୟକ୍ତି ଜଣକ ଦୁଇ ତିନି ଦିନ ପୂର୍ବରୁ ଆମରି ଫିଲ୍ମ ଆସିଥିଲେ ଦେଖିବା ପାଇଁ ଆମ ରେଷ୍ଟୁରାଣ୍ଟରୁ ଖାଇବା ଖାଇଥିଲେ ପଇସା ଦେଇଥିଲେ ଭଲ ରେଟିଂ ଦେଇକି ଯାଇଥିଲେ ତ ଏଇଟା ହେଉଛି ଡବଲ୍ ଫିଷ୍ଟ ତେଣୁ ସେଇଭଳିଆ ଲୋକ କେବଳ ୟୁ ନୋ ହ୍ୱାଇଟ୍ ମ୍ୟାନ୍ ଯାହାକୁ କୁହନ୍ତି ସାମ୍ନାରେ ମୁଖା ପିନ୍ଧନ୍ତି ଏବଂ ପଛପଟେ ବହୁତ ୟୁ ନୋ ଭେରି କନିଂଲି ଦେ ଡୁ ଅଲ୍ ଦିସ୍ ଥିଙ୍ଗସ୍ ସମସ୍ତଙ୍କୁ ନମସ୍କାର ଜୟ ଜଗନ୍ନାଥ ପ୍ରତ୍ୟେକଟି ଆର୍ଟିଷ୍ଟ ମାନଙ୍କୁ ଡେଫିନେଟଲି ବହୁତ ଖୁସି ଲାଗେ ଭଲ ଲାଗେ ଯେତେବେଳେ ସେମାନେ ଯେଉଁ ପରିଶ୍ରମ କରିକି ଗୋଟେ ସିନେମା ତିଆରି କରିଥାନ୍ତି ଏବଂ ସେ ସିନେମା ପାଇଁ ତାଙ୍କୁ ଢେର ସାରା ଶୁଭେଚ୍ଛା ଭଲ କାମନା ଶୁଭକାମନା ଏବଂ ରିଭ୍ୟୁ ସେୟାର ହୁଏ ବହୁତ ଭଲ ଲାଗେ ତେଣୁ ଆଇ ଫିଲ୍ ଗ୍ରେଟଫୁଲ୍ ଆଣ୍ଡ ଅନର୍ଡ କି ଯେଉଁମାନେ ଆଜି ଦଶମ ଦିନ ଆମ ଫିଲ୍ମର 10th ଡେ ଆଣ୍ଡ ୱି ଆର୍ ଗେଟିଂ ଏ ହାଉସଫୁଲ୍ ରେସ୍ପନ୍ସ ଆମ ପାଇଁ ସେଇଟା ଗୋଟେ ବହୁତ ବଡ଼ ଜିନିଷ ଆଣ୍ଡ ଆଇ ମଷ୍ଟ ସେ ଅର୍ଗାନିକ୍ ଅଡ଼ିଏନ୍ସ ସେଇଟା କହିବା ନିହାତି ଆବଶ୍ୟକ ତେଣୁ ବହୁତ ଖୁସି ଲାଗିଲା ଆଜି ମୁଁ ବହୁତ ଦିନ ପରେ ପୁଣି ଥରେ ସିନେମା ହଲ୍କୁ ଆସିଲି ଦର୍ଶକମାନଙ୍କ ସାଙ୍ଗରେ ବସିକି ସିନେମା ଦେଖିଲି ବହୁ ଜଣଙ୍କୁ ଦେଖିଲି ସିନେମା ହଲ୍ ଭିତରେ ଇମୋସନାଲ୍ ହେଇକି ଆଖି ଛଡ଼ଛଡ଼ ହେଇଯାଇଛି ତ ବହୁ ଜଣ ବହୁତ ଖୁସି ହେଇକି କହିଲେ କି ନାହିଁ ଆମେ ଗୋଟେ ଏତେ ବର୍ଷ ପରେ ଗୋଟେ ନିଚ୍ଛୁକ ଓଡ଼ିଆ ପରିବାର କାହାଣୀ ଦେଖିଲୁ ଏବଂ ବହୁତ ଭଲ ଲାଗିଲା ସୋ ମୋ ପାଇଁ ଗୋଟେ ବହୁତ ବଡ଼ ଜିନିଷ ଓକେ ମୁଁ ଗୋଟେ ଆପଣଙ୍କୁ ଏକ୍ଜାମ୍ପଲ୍ ଦେବି ଆମେ ଯେତେବେଳେ ଗୋଟେ ଲୋକକୁ କହୁ କିମ୍ବା ଆମ ଛୁଆମାନଙ୍କୁ କି ପ୍ୟାରେଣ୍ଟସ୍ ମାନେ କୁହନ୍ତି କି ଏଇଠି ଆସେ ଖାଇବା ଖାଇବୁ ଆଉ ଜଣେ କୁହନ୍ତି ଏଇଠି ଆସେ ଗିଳିବୁ ତ ଏଇଟା ଦୁଇଟା କଥାଟା ହେଉଛି ସମାନ କିନ୍ତୁ ପ୍ରେଜେଣ୍ଟେସନ୍ଟା ଡିଫରେଣ୍ଟ ଫାର୍ଷ୍ଟଟା ଟିକେ ବହୁତ ହି ନର୍ମାଲ୍ ଭାବରେ କିମ୍ବା ବହୁତ ସୋଭର ଭାବରେ ଆମେ କହିଲେ ସେକେଣ୍ଡଟାକୁ ଆମେ ଟିକେ ଇରିଟେଟ୍ ହେଇକି କହିଲେ ତେଣୁ ଯେଉଁ ଭିଡ଼ିଓଟି ଆପଣମାନେ ଏତେ ଦିନରୁ ଆଇ ଥିଙ୍କ ଲାଷ୍ଟ 2-3 ଡେଜ୍ରୁ ଭାଇରାଲ୍ ହେଇଛି ଅମର ଭାଇଙ୍କର ଯେଉଁ ଭିଡ଼ିଓଟି ଆପଣମାନେ ଦେଖିଛନ୍ତି ମୁଁ ଡେଫିନେଟ୍ଲି ଆଡ଼ମିଟ୍ କରିବି କି ଅମର ଭାଇ ଯେଉଁ କଥାଟି କହିଛନ୍ତି ଯେଉଁ ୱେରେ ପ୍ରେଜେଣ୍ଟେସନ୍ଟା କରିଛନ୍ତି ସେଇଟା ଠିକ୍ ନଥିଲା ସେ ଯେଉଁ କଥାଟାକୁ କହିଲେ ଯେଉଁ ଭାବରେ କହିଲେ ଆଉଟ୍ ଅଫ୍ ଇମୋସନାଲ୍ ଆଉଟବ୍ରଷ୍ଟ ହେଇକି ଯେଉଁ କଥାଟିକୁ କହିଲେ ସେଇଟା ଠିକ୍ ନଥିଲା କିନ୍ତୁ କେବଳ ମୁଁ ନୁହଁ ଆମ ଇଣ୍ଡଷ୍ଟ୍ରି ସାଙ୍ଗେ ଜଡ଼ିତ ପ୍ରତ୍ୟେକଟି ଜଣ ଏଭ୍ରି ଆର୍ଟିଷ୍ଟ ଏଭ୍ରି ଡିରେକ୍ଟର ଏଭ୍ରି ପ୍ରଡ୍ୟୁସର ଏ କଥାଟିକୁ ମାନିବେ ଏବଂ ରାଜିବେ ଇଟ୍ ଇଜ୍ ଏ ଟ୍ରୁ ଫ୍ୟାକ୍ଟ କି ଏମିତି ଭଳିଆ ଜିନିଷ ହେଉଛି ବହୁ ଜଣକୁ ଆମେ ରିକ୍ୱେଷ୍ଟ କରୁଛୁ ସିନେମା ଦେଖିବା ପାଇଁ ଆଜ୍ ଆନ୍ ଆର୍ଟିଷ୍ଟ ଆଜ୍ ଏ ପ୍ରଡ୍ୟୁସର ଅର୍ ଆଜ୍ ଏ ଟେକ୍ନିସିଆନ୍ ଅଫ୍ ଦ ମୁଭି ଆମେ ପ୍ରଥମେ ଚେଷ୍ଟା କରୁ ଗୋଟେ ଭଲ ସିନେମା କରିବା ପାଇଁ ତାପରେ ଚେଷ୍ଟା କରୁ ତାକୁ ସିନେମା ହଲ୍ରେ ରିଲିଜ୍ କରିବା ପାଇଁ ତାପରେ ଆମେ ପରିଶ୍ରମ କରୁ ତାକି ଆମ ସିନେମାକୁ ଗୋଟେ ପ୍ରାଇମ୍ ଟାଇମ୍ ଶୋ ମିଳିବ ନଟ୍ ଲାଇକ୍ 1:30 1:30 2 ବେଳ ଶୋ ଗୋଟେ ପ୍ରାଇମ୍ ଟାଇମ୍ ଶୋ ମିଳିବ ତାକି ଲୋକମାନେ ଆସିକି ସିନେମା ହଲ୍କୁ ଦେଖିବେ ଏବଂ ତାପରେ ଲୋକମାନଙ୍କୁ ରିକ୍ୱେଷ୍ଟ କରିବା ଅନୁରୋଧ କରିବା କି ଆଟଲିଷ୍ଟ ଆପଣମାନେ ଆସନ୍ତୁ ଦେଖିବେ ତେଣୁ ସିଏ ଯେଉଁ କଥାଟିକୁ କହିଥିଲେ ତାଙ୍କର ପ୍ରେଜେଣ୍ଟେସନ୍ଟା ଭୁଲ ଥିଲା କିନ୍ତୁ କହିବାଟା କିଛି ଭୁଲ ନଥିଲା ଫ୍ୟାକ୍ଟ କେବେ ବି ଭୁଲ ନଥିଲା ଯଦି ଦର୍ଶକମାନେ ହେଉଛନ୍ତି ଆମର ବାପା ମାଆ ତେଣୁ ଆମେ ଛୁଆ ହିସାବରେ ଆମର ସେତିକି କର୍ତ୍ତବ୍ୟ କିମ୍ବା କହିପାରିବେ ସେତିକି ଆମର ହକ୍ ଅଛି ତାଙ୍କ ପାଖରେ ଅଳି କରିବା ପାଇଁ ତାଙ୍କ ପାଖରେ ଜିଦି କରିବା ପାଇଁ ତେଣୁ ସିଏ ଯେଉଁ କଥାଟି କହିଥିଲେ ଆପଣମାନଙ୍କ ସାମ୍ନାରେ ସେ ଅଳି କରିଥିଲେ ତାଙ୍କର ଇଣ୍ଟେନ୍ସନ୍ ବିଲକୁଲ ଖରାପ ନଥିଲା କି ସେ ଦର୍ଶକମାନଙ୍କୁ ଗାଳି ଦେବେ ତାଙ୍କର କହିବାର ଉଦ୍ଦେଶ୍ୟ ଏହା ଥିଲା କି ଯେତେବେଳେ ଆପଣମାନେ ଏତେ ସାରା କମ୍ପ୍ଲେନ୍ସ ଦେଉଛନ୍ତି କି ଫିଲ୍ମର ସିନେମାଟୋଗ୍ରାଫି ଭଲ ନୁହଁ ଫିଲ୍ମର କଣ୍ଟେଣ୍ଟ ଷ୍ଟୋରୀ ଭଲ ନୁହଁ ଫର୍ ଦ୍ୟାଟ୍ ଭେରି ରିଜନ୍ ଆମ ଫିଲ୍ମର ପ୍ରଡ୍ୟୁସର ଦୀପାୟନ ପଟ୍ଟନାୟକ ସାର୍ ସୁବ୍ରା ପଟ୍ଟନାୟକ ମ୍ୟାମ୍ ଭଲ ଟେକ୍ନିସିଆନ୍ ଭଲ ସିନେମାଟୋଗ୍ରାଫର ଯିଏକି କେରଲା ଷ୍ଟୋରୀର ଡିଓପି ତାଙ୍କୁ ଅନୁରୋଧ କରିଥିଲେ ଆମ ସିନେମାରେ ଯୋଗ କରିବା ପାଇଁ ଏବଂ ଆମ କୋରିଓଗ୍ରାଫର ଥିଲେ ନିମେଶ ଭଟ୍ଟ ସାର୍ ଆମ ଗୀତ ସୁଟିଂ ଆମେ କାଶ୍ମୀରରେ କରିଥିଲୁ ଆଣ୍ଡ ଷ୍ଟୋରୀ କଣ୍ଟେଣ୍ଟ ଆଇ ଥିଙ୍କ ଆପଣମାନେ ଅଲରେଡ଼ି ରିଭ୍ୟୁ ଜାଣିସାରିଥିବେ ଦର୍ଶକମାନଙ୍କ ଠାରୁ ରିଭ୍ୟୁ ହିସାବରେ ସେମାନଙ୍କ ଷ୍ଟୋରୀ ମଧ୍ୟ ଭଲ ଲାଗୁଛି ତେଣୁ ଗୋଟେ ସିନେମାରେ ଆପଣଙ୍କୁ ସବୁ ପ୍ରକାର ଏଲିମେଣ୍ଟ ଦେଲା ପରେ ବି ଯଦି ଆପଣ ପ୍ରିଫର କରୁନାହାନ୍ତି ଓଡ଼ିଆ ସିନେମା ଆସିକି ଦେଖିବା ପାଇଁ ଦେନ୍ ଆଠ ଦୁଃଖ ବିଷୟ ଆଉ କିଛି ନୁହେଁ ଏବଂ ସିଏ ତାଙ୍କର ଦୁଃଖକୁ ହିଁ ପ୍ରକାଶ କରିଥିଲେ ଏଣ୍ଡ ମୁଁ ଗୋଟିଏ କଥା କହିବି
ତାଙ୍କ ସାଙ୍ଗରେ ଜଡ଼ିତ ଯେଉଁ ପର୍ଟିକୁଲାରଲି କିଛି କିଛିଟା ୱେବ୍ ପୋର୍ଟାଲ୍ ଚ୍ୟାନେଲ୍ସରେ କାମ କରୁଥିବା କିଛିଟା ଜର୍ଣ୍ଣାଲିଷ୍ଟ ଅଛନ୍ତି ଯେଉଁମାନେ କେବଳ ମୌକା ଖୋଜନ୍ତି ଗୋଟେ ନେଗେଟିଭ୍ ଜିନିଷକୁ ଖୋଜି ଆଣିକି ତାକୁ ନେଗେଟିଭ୍ ଭାବରେ ରିପ୍ରେଜେଣ୍ଟ କରିବେ, ମୁଁ ସେମାନଙ୍କ ନାଁ ତ କହିବିନି, ବଟ୍ ଆଇ ଏମ୍ 100% ସିଓର କି ମୁଁ ଭିଡ଼ିଓଟା ଯାଇକି ତାଙ୍କ ପାଖେ ପହଞ୍ଚୁ ଏବଂ ସାଧାରଣ ଜନତା ବି ଜାଣନ୍ତୁ କି ଏଠି କେତେ ପ୍ରକାର ଲୋକ ଅଛନ୍ତି ଆମ ଗୋଡ଼ ଟାଣିବା ପାଇଁ। ବଟ୍ କଥା ହେଉଛି ଗୋଟେ ଭଦ୍ର ବ୍ୟକ୍ତି ଜଣେ ଆମ ଇଣ୍ଡଷ୍ଟ୍ରିର ମଧ୍ୟ, ଯଦି ସେଇ ଭିଡ଼ିଓଟି ଦେଖିବେ ତାହେଲେ ଜାଣିପାରିବେ, ସିଏ ଆମ ଫିଲ୍ମ ଇଣ୍ଡଷ୍ଟ୍ରିର ଜଣେ ଭଦ୍ର ବ୍ୟକ୍ତି। ସିଏ ଅନ୍ୟ ସିନେମାରେ ଆକ୍ଟିଂ ମଧ୍ୟ କରନ୍ତି, ଅନ୍ୟ ସମସ୍ତଙ୍କ ପ୍ରିମିୟର ଶୋ ଆଟେଣ୍ଡ କରନ୍ତି, ନିଜେ ପର୍ସନାଲି ଆସିକି ଆମକୁ କଂଗ୍ରାଚୁଲେଟ୍ କରନ୍ତି, ଭଲ ରିଭ୍ୟୁ ସେୟାର କରନ୍ତି। ସେ ଭଦ୍ର ଜଣକ ମେସେଜ କରିଛନ୍ତି ଗୋଟେ ସେ ଭାଇରାଲ ଭିଡ଼ିଓ ତଳେ କି ଯଦି ମୁଁ ରେଷ୍ଟୁରାଣ୍ଟ ଖୋଲିବି ଏବଂ ରେଷ୍ଟୁରାଣ୍ଟରେ ମୁଁ ଭଲ ଖାଇବା କରିକି ଦେଇପାରିବିନି ତାହେଲେ ମୁଁ ଲୋକଙ୍କୁ ଫୋର୍ସ କରିପାରିବିନି କି ସେମାନେ ଆସିକି ମୋ ସିନେମା ଦେଖନ୍ତୁ। ବଟ୍ ସେଇ ଭଦ୍ର ବ୍ୟକ୍ତି ଜଣକ 2-3 ଦିନ ପୂର୍ବରୁ ଆମରି ଫିଲ୍ମ ଆସିଥିଲେ ଦେଖିବା ପାଇଁ, ଆମ ରେଷ୍ଟୁରାଣ୍ଟରୁ ଖାଇବା ଖାଇଥିଲେ, ପଇସା ଦେଇଥିଲେ, ଭଲ ରେଟିଂ ଦେଇକି ଯାଇଥିଲେ। ତ ଏଇଟା ହେଉଛି ଡବଲ୍ ଫେସ୍ଡ, ତେଣୁ ସେଇଭଳିଆ ଲୋକ କେବଳ ୟୁ ନୋ ହ୍ୱାଇଟ୍ ମ୍ୟାନ୍ ଯାହାକୁ କୁହନ୍ତି, ସାମ୍ନାରେ ମୁଖା ପିନ୍ଧନ୍ତି ଏବଂ ପଛପଟେ ବହୁତ ୟୁ ନୋ ଭେରି କନିଂଲି ଦେ ଡୁ ଅଲ୍ ଦିସ୍ ଥିଙ୍ଗସ୍। ତେଣୁ ତାଙ୍କୁ ବସ୍ ଏତିକି କଥା କହିବି କି ଆପଣ ଆଉ କାହାର କାମରେ, ଆଉ କାହାର ପେଟରେ ଲାତ ମାରିକି ଆପଣ ବି କୁଆଡ଼େ ଉଧେଇବେନି। ତେଣୁ ଯଦି ସତରେ ଇଣ୍ଡଷ୍ଟ୍ରିକୁ ଗ୍ରୋ କରିବାର ଅଛି, ଇଚ୍ ଅଦର୍କୁ ସପୋର୍ଟ କରନ୍ତୁ, ଭଲ ପାଇବା ଦିଅନ୍ତୁ, ସାହାଯ୍ୟ କରନ୍ତୁ। କେବଳ କମ୍ପିଟିସନ୍ ଆପଣଙ୍କୁ ମିଳୁଛି ବୋଲି, ଆମ ସିନେମା ଆପଣଙ୍କୁ କମ୍ପିଟିସନ୍ ଦେଉଛୁ ବୋଲି ଆପଣ କୌଣସି ପ୍ରକାର ଏମିତି କାମ କରନ୍ତୁନି ଯାହାଦ୍ୱାରା ଆପଣ ଏଣ୍ଡ ଅଫ୍ ଦ ଡେ ଆପଣ ନିଜର ବେଜତି କରୁଛନ୍ତି। ଫିଲ୍ମ ଦେଖିଲା ପରେ କାହାକୁ ରେଟିଂ ଦେବା ପାଇଁ କିଛି ପ୍ରେସର କରାଯାଇ କି? କ'ଣ କହିଲେ? ଫିଲ୍ମ ଦେଖିସାରିଲା ପରେ ରେଟିଂ ଦେବା ପାଇଁ କାହାକୁ ପ୍ରେସର? ଆଜ୍ଞା, ପ୍ରେସର ଦିଆହେଇଥିଲେ ତ ଆମର ରେଟିଂ ଆରାମସେ 9.5 ଆରମ୍ଭ କରିକି 9.8 ହେବା କଥା। ଲକିଲି ଆମର IMDB ରେଟିଂ 9.8 ଅଛି, ୱିଚ୍ ଇଜ୍ ଭେରି ଅର୍ଗାନିକ୍, ଏବଂ ଆମର ରେଟିଂଟାକୁ ବି ଜଣେକି ଗୋଟେ ବ୍ଲକ୍ କରିଦେଇଥିଲେ ମଝିରେ ରିସେଣ୍ଟଲି, ଆମେ ତା'ର ଇନ୍ଭେଷ୍ଟିଗେସନ୍ ମଧ୍ୟ କରୁଛୁ, ଯେଉଁଟାକି ଶୁଣିକି ବହୁତ ଦୁଃଖିତ ହେଲୁ ସେ କଥା ଜାଣିକି। ବଟ୍ କୁହାଯାଏନି କି ଆମର ଆମ କାହାଣୀରେ ସାଇବାବାଙ୍କର ଆଲୋକିତ କାହାଣୀ ରହିଛି, ସାଇବାବାଙ୍କ ଆଶୀର୍ବାଦ ରହିଛି, ତେଣୁ ଯେଉଁଠି ସଚ୍ଚାଇ ଥାଏ, ଯେଉଁଠି ମାନେ ସତ ଲୋକମାନେ ଅଛନ୍ତି, ଯେଉଁମାନେ ରାଇଟ୍ ପାଥ୍ରେ କାମ କରନ୍ତି, ଯେତେ ଲୋକ ଆମ ଗୋଡ଼ ଟାଣିଲେ ବି ସାଇବାବାଙ୍କ ଆଶୀର୍ବାଦ ରହିଛି, ଲୋକମାନେ ଆସୁଛନ୍ତି, ଦେଖୁଛନ୍ତି, ଭଲ ପାଇବା ଦେଇଛନ୍ତି। ଏଣ୍ଡ ଆଉ ଗୋଟେ କଥା କହିବି, ଅମର ଭାଇକୁ ଯିଏ ଅନପଢ଼ କିମ୍ବା ଗୱାର କହିଛନ୍ତି, ସେଇ ଅନପଢ଼ ଗୱାରଙ୍କର ହିଁ ସେତିକି ସାହସ ଗଟ୍ସ ଅଛି ଲୋକଙ୍କୁ ସତ କଥା କହିବା ପାଇଁ। ଆଉ ଯେଉଁ ଲୋକମାନେ ସତ କଥା କହିପାରନ୍ତିନି ସେମାନେ ପରଦା ପଛରେ ରହିକି ବହୁତ କିଛି କ୍ରିକେଟ୍ କାମ କରନ୍ତି। ତେଣୁ ଏତିକି ଅନୁରୋଧ କରିବି ଦର୍ଶକମାନଙ୍କୁ କି ଯାହା ବି ଆପଣଙ୍କ ନେଗେଟିଭ୍ ରିଭ୍ୟୁ, କମେଣ୍ଟସ୍, ଏଭ୍ରିଥିଙ୍ଗ୍ ଇଜ୍ ଓକେ, ଆପଣ ବୟକଟ୍ କରିବା ପାଇଁ କେହି ନୁହଁ। ଆପଣଙ୍କୁ ଅନୁରୋଧ କରିବୁ ସିନେମା ଆସନ୍ତୁ, ସିନେମା ଦେଖନ୍ତୁ, ଭଲ ଲାଗିଲେ ଆମ ସାଙ୍ଗେ ସେୟାର କରନ୍ତୁ, ଖରାପ ବି ଯଦି ଲାଗୁଛି ସେୟାର ଇଟ୍ ୱିଥ୍ ଅସ୍। ବଟ୍ ସିନେମା ନ ଦେଖିକି ତାକୁ ଜଷ୍ଟ ଗୋଟେ ପ୍ରୋପାଗାଣ୍ଡା ନେଗେଟିଭ୍ ପବ୍ଲିସିଟି କରିବା ଭଲ କଥା ନୁହଁ। ସୋ ଦ୍ୟାଟ୍ସ ଅ ସିମ୍ପଲ୍ ରିକ୍ୱେଷ୍ଟ।